ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛି ଆମର ଚ୍ୟାନେଲ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ଆଜି ଗୋଟେ ରେସିପି ବନାମା, ବିନା ପିଆଜ ରସୁଣରେ ପନିର ତରକାରୀ। ଆଉ ମୁଇଁ କେନ୍ତା ବନଉଛେ, ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହ, ଦେଖିପାରବ କେନ୍ତା କରି ବନଉଛେ ମୁଇଁ। ଆଉ ଏଇଟା 200 ଗ୍ରାମର ଗୋଟେ ପନିର ପିସ୍ ନେଇଛେ। ଆଉ ଏନ୍ତା କରି କାଟୁଛେ ମୁଇଁ ପନିର କେ। ଦେଖିପାରୁଥିବେ କେନ୍ତା କାଟୁଛେ ଯେ। ପହଲା ଲମ୍ବା କାଟଲି, ତାପରେ ଫିର ମଝିନେ କାଟିଦେଲି ଆଉ ଫିର ଏନ୍ତା ସାଇଡ୍ ଆଡୁ କାଟୁଛେ। ଚାର ଚାର ଫୁଟିଆ ହେଇଛି, ଦେଖିପାରୁଥିବେ। ଏନ୍ତା କରି ମୁଇଁ ସବୁ ପନିର କେ କାଟିଦେଲି। ତାପରେ ମୁଇଁ ଗ୍ୟାସରେ ତେଲ ତପେଇଥିଲି ଆଉ ଟା ପନିର ଭଜା ଚାଲିଛି। ପନିର କେ ଟିକେ ଭାଜି ଦେଲେ ଠିକ ରହେସି, ଭାଙ୍ଗେନି। ସେଥିର୍ଲାଗି ମୋର ଭଜା ଚାଲିଛି, ପନିର ଟା ଭାଜି ଦଉଛେ। ଦେଖି ପାରୁଥିବେ, ଚାଲିଛି ଭଜା। ହେଇଗଲାନ ଏତ୍କି। ଏତ୍କି ରେ ହିଁ ଉତରେଇ ଦେମା। ହଳଦୀ ପାନ୍ ମୁଇଁ କରିଛେ। ହଳଦୀ ପାନରେ ପକାଲେ ପନିରଟା ସଫ୍ଟ ରହିସି, ସେଥିଲାଗି ହଳଦୀ ପାନରେ ପକାବାରକେ ପଡସି। ହଳଦୀ ପାନରେ ସବୁ ପକେଇଦେଲି, ଦେଖିପାରୁଥିବେ। ଟା ଦେଖ କେନ୍ତା ହେଇଛି, ଭଲ ତ ରହିସି ହଳଦୀ ପାନ୍ ଥି ଦେଲେ। ଆପଣ ମାନେ କେନ୍ତା କରସନ୍ ଯେ, କମେଣ୍ଟ କରିକିରି ମତେ ଜଣାବେ। ମୁଇଁ ତ ଏନ୍ତା ହିଁ ବନାସି। ପନିର ଲାଗି ମସଲା ଥି ମୁଇଁ କାଣା କାଣା ନେଇଛେ ଦେଖ। ଏଟା କାଜୁ ଆଉ ମଗଜ, ତାପରେ ଟମାଟୋ ଦୁଇଟା, ତାକେ ଟିକେ ଭାଜି ଦେଇଛେ। ଆଉ ଇଲାଇଚି, ବଡ ଇଲାଇଚି, ଛୋଟ ଇଲାଇଚି, ଗୁଲମରିଚ ଦୁଇ ତିନିଟା ନେଇଛେ। ତାପରେ ନେଇଛେ ଡାଲଚିନି ଆଉ ଜିରା ଟିକେ ଆଉ ଦେଇଛେ ଅଦା। ଦେଖିପାରୁଥିବେ, ଏଇଟା ଦଉଛେ ଗୋଟେ ଗୋଟେ। ଅଣାଇଶି ଫୁଲର ପାଖୁଡା ଦୁଇ ତିନିଟା ନେଇଛେ। ଏଟା ଅଦା ଟିକେ ବି ଦେଇଛେ, ଦେଖ। ପାଣି ଟିକେ ଦେଇ ଦଉଛେ ଗ୍ରାଇଣ୍ଡର କରବାର ଲାଗି। ପାଣି ଟିକେ ଦେଇଦେବି, ବେଶୀ ଦେଲେ ତ ଭଲ ନି, ଝୋଲ ହେଇଯିବା। ଯେହେତୁ ଟମାଟୋ ଦିଆ ହେଇଛେ, ସେଥିର୍ଲାଗି କମ ଟିକେ ପାଣି ଦେଲି। ଆଉ ଏଇଟା ଗ୍ରାଇଣ୍ଡର ଚାଲୁ କରୁଛେ ମୋର। ଦେଖି ପାରୁଥିବେ, ହେଇଗଲା ମସଲାଟା। ଦେଖ, ଗୋଟେ ଗିନାରେ କାଢି ଦେଇଛେ। ଶୁଖା ମସଲାରେ ମୁଇଁ ନେଇଛେ ଜିରା 1.5 ଚାମଚ, ଛୋଟ ଚାମଚ। ତାପରେ ହଳଦୀ ଗୋଟେ ଚାମଚ ଆଉ ନେଇଛେ ମିର୍ଚା ପାଉଡର ଗୋଟେ ଚାମଚ। ଦେଖିପାରୁଥିବେ, ଆପଣ ମାନଙ୍କୁ ଭଲସେ ଦିଶୁଥିବା ବୋଲି ମୋର ଆଶା। ଏଟା ନେଲି କସ୍ତୁରୀ ମେଥି ଟିକେ ନଉଛେ ଏଟା। ଦେଖ, ବେଶୀ ନାଇଁ ନେବା, ବେଶୀ ଦେଲେ ବି ଭଲ ନାଇଁ ଲାଗେ। ଟିକେ ବାଗି ନେଲି ଆଉ ଅଧା ରଖିଦେଲି, ବେଶୀ ବାହାରି ଯାଇଥିଲା। ଏଟା ପାଣି ଟିକେ ଟିକେ ଦେଇକିରି ମସଲାକେ ଭଲସେ ଗୁଲେଇ ଦେମା, ଯେନ୍ତା କି ସବୁ ମିଶି ଯିବା ଯେନ୍ତା। ଦେଖି ପାରୁଥିବେ, ମୋର ମସଲା ବନା ଚାଲିଛେ। ଏଠି ଶୁଖା ମସଲା ସବୁ ଲାଗୁଛେ। ଆଉ ଏଟା ଫେର ଗ୍ୟାସ ଜାଳିଲି, ତେଲ ତପାଲି, ଫେର ଶୁଖା ମସଲା ଟିକେ ଦେଲି। ଏଇଟା ତେଜପତ୍ର ଦୁଇଟା ତିନିଟା ଦେଇଛେ। ଫେର ବଡ ଇଲାଇଚି, ଛୋଟ ଇଲାଇଚି ବି ଦେଇଛେ, ଡାଲଚିନି ଦେଇଛେ ଆଉ କିଛି ନି, ହେତିକି ସବୁ ଦେଇଛେ। ତାପରେ ସେ ଯେନ୍ଟା ପେଷ୍ଟ ବନେଇଥିଲି, ମସଲା, ଶୁଖା ମସଲା କି ପେଷ୍ଟ ବନେଇଥିଲି, ଟା ଦେଇଦେଲି। ଏଟା ଚାଲିଛି ଭଜା। ବେଶୀ ଭାଜିକି ନି ଲାଗେ, ଯେହେତୁ ଶୁଖାଟାଏ, ଏତିକି ପାଣି ଦିଆ ହେଇଛି, ସେଥିଲାଗି ହେଇଗଲା। ଏବେ ଦେବି ସେ ପାତଲ ଘଣ୍ଟା ଯେନ୍ ବାଣ୍ଟିଥିଲି ଟା, ଗ୍ରାଇଣ୍ଡର ଥି ବାଣ୍ଟିଥିଲି, ପାତଲ ଘଣ୍ଟାକେ ଦେଇଦେଲି। ଦେଖିପାରୁଥିବେ, ଏନ୍ତା ହେଇଗଲାନ। ମସଲାଟା ପାଗ ହେଇଗଲାନ। ପାଣି ଟିକେ ଫେର ଦେଇଦେମା। ମସଲା ଯେତେ ଭଲ ସିଝବା, ପନିର ସେତେ ଭଲ ଲାଗବା। ଏ ଚାଲିଛେ, ମସଲା ହଉଛେ। ମସଲାଟା ଦେଖି ପାରୁଥିବେ, ଏନ୍ତା ସିଝୁଛେ। ମସଲା କଷା ଏକା 5-6 ମିନିଟ୍ ହେଲେ ଯେ ଭଲ ହେବା। ହେଲେ ଟମାଟୋଟା ଭଜା ହେଇଛେ, ଏଥିଲାଗି ଟିକେ ଜଲ୍ଦି ହେଲା। ଟମାଟୋ ଯଦି ନି ଭାଜିଥିତି ବେଲେ ଆଉ ଟିକେ ଲେଟ୍ ଲାଗିଥିତା। ଦେଖ, ମସଲା ରେଡି ହେଇଗଲା। ତାପରେ ଏଇଟା ହଳଦୀ ପାଣିରେ ଥିଲା ପନିରଟା ଯେନ୍ ଟା, ତାକେ ଛାନିକିରି ଦଉଛି, ପାଣିନୁ ଛାନିକିରି ଦଉଛି। ଦେଖ, ସବୁକେ ମିକ୍ସ କରିଦେଲା ପରେ କେନ୍ତା ଦିଶୁଛେ ପନିରଟା, ଦେଖି ପାରୁଥିବେ। ଭଲ ହେଇଥିଲା। ଫାର୍ଷ୍ଟ ଟାଇମ୍ ବନେଇଥିଲି ବିନା ପିଆଜ ରସୁଣର, ବାକି ବଢିଆ ହେଇଥିଲା। ଦେଖ, ଟିକେ ଆଲୁଟା ସିଝାଲାଟା ଟିକେ ଦେଇଦେଲି, ଟିକେ ତାର ଝୋଲଟା ବହଲିଆ ହେବା କହିକିରି, ସେଥିଲାଗି। ଆଉ ଏବେ ପାଣି ଟିକେ ଦେଇଦମା, ଟିକେ ସିଝବା ଆଉ ଟିକେ ରହବା ଟିକେ ଝୋଲ। ବେଶୀ ବି ତ ନି, ଟିକେ ଟିକେ ଜଷ୍ଟ। ବେଶୀ ହେଲେ ଭଲ ନି ଲାଗେ, ପାଣିଆ ଦିଶବା, ପାଣିଆ ବି ଲାଗବା। ସେଥିଲାଗି ଯେତିକି ଦରକାର ପାଣି ସେତିକି ଦେଲି। ସେନୁ ବି ଟିକେ ଅଣ୍ଟବା। ସିଝିଲା ପରେ ଢାପିକିରି ରଖିଦେମା ଟିକେ ସିଝବାର ଯାଏ। ଦେଖ, ସିଝୁଛେ, ବଲକୁଛେ ଭଲସେ, ଏଟା ଦିଶୁଛେ। ଦେଖ, ଏତକିରିଆ ହେଇଗଲାନ। ଆଲୁ ଦେଇଥିଲି ବୋଲି ଟିକେ ବହଲିଆ, ତାପରେ କାଜୁ ଆଉ ମଗଜ ଦେଇଥିଲି, ସେଥିଲାଗି ବେଶୀ ବହଲିଆ ହେଇଛେ। ଏତକିରିଆ ରଖମା। ଦେଖ, ସିଝିଗଲା ପନିର, କେନ୍ତା ଦିଶୁଛେ ଦେଖି ପାରୁଥିବେ। ପନିର ମୋର ହେଇଗଲା ରେଡି। ଏଟା ମୋର ନାନୀ ଭେନେଇ ଲାଗି ସ୍ପେସିଆଲ ବନିଥିଲା। ସେମାନେ ପିଆଜ ରସୁଣ ନେଇ ଖାନ୍। ଗୋଟେ ଦିନଟା ତାକର ଥିଲା, ସେଥିଲାଗି ବିନା ପିଆଜ ରସୁଣରେ ବନେଇଥିଲା। ଦେଖିପାରୁଥିବେ, ପନିର ରେଡି ହେଇଗଲା। ମୋର ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ ଆଉ କମେଣ୍ଟ ବି କରବେ। ଆପଣ ମାନେ କେନ୍ତା କରି ବନାସନ୍ ଯେ ମତେ ଜଣାବେ। ଦେଖି ପାରୁଥିବେ, କେତେ ସୁନ୍ଦର ଦିଶୁଛେ ଏଟା ପନିର। ଏଟା ବି ବନେଇଥିଲା। ଚନା ମସଲା ଟିକେ ବନୁଥିଲା। ବହୁତ ଗରମ ଲାଗୁଥିଲା, ସେଥିଲାଗି ଏଟା ଗୋଟେ ଗାମଛାରେ ଦେଇଥିଲି। ଗାମଛା ତ ନାଇଁ, ଛୋଟ ଗୋଟେ ଟାୱାଲ କହିପାରବେ। ବହୁତ ଗରମ ଲାଗୁଥିଲା, ବାକି କାଁ କରବ, ବନାବାର କେ ପଡସି।